ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଚିକା ସଂଘ ନିମାପଡ଼ା ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ସଂଘର ଜିଲ୍ଲା ସଭାପତି ପୀତବାସ ବେହେରାଙ୍କ ନେତୃତ୍ୱରେ ସଂଘର ଶତାଧିକ ମହିଳା ଜୟଶ୍ରୀ ଛକଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିଥିଲେ। ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ, ବୀମା ଓ ପେନ୍ସନ ଲାଗୁ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁସାରେ ପାଚିକାରେ ନିଯୁକ୍ତି, ଏପରି 10 ଦଫା ସମ୍ମଳିତ ଦାବିପତ୍ର ବ୍ଲକ ଶିକ୍ଷାଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଯଦି ଦାବିଗୁଡ଼ିକ ପୂରଣ କରା ନଯାଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଂଘ ଚେତାବନୀ ଦେଇଛି। ଆମର ଅଛି ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ ପାଚିକାମାନଙ୍କ ପାଇଁ, ସରକାରୀ କର୍ମଚାରୀର ମାନ୍ୟତା, 28 ମାସର ଏରିଅର ପଇସା ଅଛି ଆମର, ସେ କଥାଟା ଆମେ କହୁଛୁ। ବର୍ତ୍ତମାନ ଆମେ ଦେଖୁଛୁ ମିଶନ ଶକ୍ତି ନାଁରେ ସରକାର ଆଶା, ପାଚିକା, ଅଙ୍ଗନବାଡ଼ି, ଶକ୍ତି ସହାୟିକା, ବର୍ତ୍ତମାନ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଶାଢ଼ୀ ଦେଉଛି, ସ୍କୁଲ ପିଲାଙ୍କୁ ଶାଢ଼ୀ ଦେଉଛି, ସ୍କୁଲ ପିଲାଙ୍କୁ ଡ୍ରେସ୍, ଅଙ୍ଗନବାଡ଼ି ଦିଦିଙ୍କୁ ଶାଢ଼ୀ ସମସ୍ତଙ୍କୁ ଦେଲାବେଳେ ଆମର ଏ ପାଚିକାମାନେ 27 ବର୍ଷ କାଳ ନିଯୁକ୍ତି ହେଲେ ଖଣ୍ଡେ ଶାଢ଼ୀ ନାହିଁ। ସରକାରଙ୍କୁ ଆମେ କହୁଛୁ ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଅ, ସର୍ବନିମ୍ନ ମଜୁରୀ ଦିଅ, ବୀମା ପେନ୍ସନ୍ ଲାଗୁ କର, 28 ମାସର ଏରିଅର ଟଙ୍କା ଦିଅ। ଆଉ ଯେଉଁ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପୁରୀ ଜିଲ୍ଲାରେ ଶହ ସ୍କୁଲରେ ପିଲା ଅଛନ୍ତି କିନ୍ତୁ ପାଚିକା ପୋଷ୍ଟିଂ ହେଉନି। ସରକାରଙ୍କର ନିୟମ ଅଛି 1ରୁ 25 ଭିତରେ ପାଚିକା ଜଣେ, 26ରୁ 100 ଭିତରେ 2 ଜଣ, କିନ୍ତୁ ଆପଣ ଦେଖିବେ ପ୍ରାୟ 50% ସ୍କୁଲରେ 26ରୁ ଅଧିକ ପିଲା ଅଛନ୍ତି, ଅର୍ଥାତ 35, 45, 33, 47, 48, 50 ଏଇଭଳିଆ ଥିଲାବେଳେ ଗୋଟେ ଗୋଟେ ପାଚିକା ଅଛନ୍ତି। ସେମାନଙ୍କର ଯଦି ଜ୍ୱର, ରୋଗ, ଦେହମୁଣ୍ଡ ହେଲା ବିଇସି କମିଟି ତାଙ୍କୁ ହନେଇକି ବସିଛି ଛଟେଇ କରିବା ପାଇଁ। ଏଇ ଯେଉଁ ଚକ୍ରାନ୍ତ ଚାଲିଛି ପାଚିକାମାନଙ୍କୁ ଛଟେଇ କରିବା ପାଇଁ, ତା ବିରୁଦ୍ଧରେ ଆଜି ଆମର ଇଏ ବିଓଙ୍କ ପାଖରେ ଦାବି ଅଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବିଓ ତୁରନ୍ତ ପାଚିକା ନିଯୁକ୍ତି କରନ୍ତୁ, ଏବଂ ସରକାରଙ୍କ ପାଖରେ ଯେଉଁ ଦାବି ଅଛି, ସର୍ବନିମ୍ନ ମଜୁରୀ କଥା ହେଉ, ପେନ୍ସନ୍ କଥା ହେଉ, ଏରିଅର ପଇସା କଥା ହେଉ, ଶାଢ଼ୀ କଥା ହେଉ, ଯଦି ସରକାର ଆମ କଥା ଦାବି ପୂରଣ ନ କରିବେ, ଯେଉଁଭଳି ଭାବରେ ତାମିଲନାଡ଼ୁରେ, ହରିୟାଣାରେ, କେରଳରେ ପାଚିକାମାନେ ଆନ୍ଦୋଳନ କରିକି ମାସକୁ 17 ହଜାର, 13 ହଜାର, 7 ହଜାର ପାଉଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ପାଚିକା ସଂଘ କାମ ବନ୍ଦ କରିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତାଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବନ୍ଦ ରଖିବ ବୋଲି ସଂଘ ସ୍ଥିର କରିଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର୍ ଟିଭି।